ଏକର ଜମିରେ ପିଜୁଳି ଚାରା ରୋପଣ ପଡ଼ିଲା ମହଙ୍ଗା। କୋଟିଏ ଟଙ୍କା ଜମା କରିବେ ସରକାର। ଜଙ୍ଗଲ କିସମ ଜମିରେ ବେଆଇନ ଭାବେ ପିଜୁଳି ଗଛ ଲଗାଇବା ସରକାରଙ୍କୁ ମହଙ୍ଗା ପଡ଼ିଛି। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ 377.83 ଏକର ଜଙ୍ଗଲ ଜମିରେ ବିନା ଅନୁମତିରେ ପିଜୁଳି ଗଛ ଲଗାଯିବା ଘଟଣାକୁ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଏନଜିଟି ଗୁରୁତର ସହିତ ଗ୍ରହଣ କରିଛନ୍ତି। ଏହି ଜମିକୁ ଜଙ୍ଗଲ ବ୍ୟତୀତ ଅନ୍ୟ କାର୍ଯ୍ୟରେ ବ୍ୟବହାର ପରେ ଏନଜିଟି ଅଙ୍କୁଶ ଲଗାଇଛନ୍ତି। ଏହି ଜମି ଉପରେ ରୋପଣ କରାଯାଇଥିବା ପିଜୁଳି ଚାରାଗୁଡ଼ିକୁ ହଟାଇବା ପାଇଁ କଟକ ଡିଏଫଓ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ କାର୍ଯ୍ୟକାରୀ ନେଇ ଜୁଲାଇ 31 ସୁଦ୍ଧା ସତ୍ୟପାଠ ଦାଖଲ କରାଯିବ। ଏଥିସହିତ ପରିବେଶ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କାର କଟକ ଡିଏଫଓଙ୍କ ନିକଟରେ ରାଜ୍ୟ ସରକାର 2 ମାସ ମଧ୍ୟରେ ଜମା କରିବେ। ଔଷଧୀୟ ବୃକ୍ଷ ସହିତ ବିଭିନ୍ନ କିସମର ବୃକ୍ଷ ରୋପଣ କରି ଅଞ୍ଚଳରେ ବାୟୋଡାଇଭରସିଟି ପାର୍କ ପାଇଁ ସେହି ଟଙ୍କା ଖର୍ଚ୍ଚ କରାଯାଇପାରିବ। यदि डीएफओ आमर कटक डीएफओ कि आम राज्य सरकार उपर 1 कोटि टंका भार एनजीटी लोड दे पारुचंदे आमर भी से विश्वास अच्छी विधायक को एडीएच को पर्टिकुलर से दुई जन को भाया कार्यानुष्ठान नेपाई आम दाबी कर 377.83 एकर जंगल जमी को नष्ट करा पिजुली चारा रोपण करने केवल तांकर महादुर्नीति करी से निजे ही आत्मसात करने विधायक एडीएच एथपाई संपूर्ण दायी ना पिजुली बगिचा कले सी के बड़े सुंदर जंगल जहाँ काटिकी पिजुली लगे कौन अच्छी किसी सौंदर्य कौन हबार ना पिजुली लगे एथर कौन लाभ करेंगे कौन नहीं किसी आम सुविधा नहीं बड़ा विपज्जनक जिन सब विधायक हो शह शह एकर जंगल को काटी ये पिजुली बगिचा करवा ये करवा कि मेसीन लगे गछ बुच काटिक ये करवा कि भल नुहटाक निहाती असुंदर कथा सरकार जना अच्छा सरकार जना थे कौन सारा विधायक प्रेसर सब हो लोक प्रतिनिधि आम रे विधायक रे तीन पंचायत सरपंच रे प्रेसर एगुडा सब हो सेबडे एनजीटी कहिछन्ति जे जंगल जमी को अण जंगल कार्य पई व्यवहार कराजिबा प्रसंग को जाजपुर जिलापाल और जाजपुर उद्यान कृषि सहकारी निर्देशक यथार्थ बोली दर्शाइबा को उद्यम करिछन्ति। जाजपुर जिलापाल और उद्यान कृषि सहकारी निर्देशक दायित्वहीनता ढंगरे कार्य करिछन्ति। सहकारी निर्देशक और जाजपुर जिलापाल को एपरि कार्य प्रसंग रे मुख्य शासन सचिव को दृष्टि आकर्षण कराजिबा बोली एनजीटी निर्देश देइछन्ति। ଏଇଟା ତ ପ୍ରାକୃତିକ ଇଏକୁ ନଷ୍ଟ କରିବା କଥା ନୁହେଁ, କାରଣ ଯେଉଁଟା ଆକୁଟ ହେଇଛି ପରମ୍ପରାରେ ପ୍ରାକୃତିକ କାଟିବା କଥା ନୁହେଁ। ତେଣୁ କୌଣସି ତହସିଲଦାର ହେଉ ବି ଡି ଓ ହେଉ ବା କଲେକ୍ଟର ହେଉ ତାଙ୍କ ମାଧ୍ୟମରେ ଏଇ ଜିନିଷ ହେଇଥିବ, ତା ନୁହେଁ ତ ଇଏ ମନ ଇଚ୍ଛା କିଛି ସ୍ୱାଧୀନତାରେ କାମ ହେଇଥିବ, ଯାହା ଫଣ୍ଡରେ ଯାହା ବି ଯାହାଙ୍କ ଦ୍ୱାରା ହେଇଥିବ ଠିକ୍ ଭୁଲ କହିବୁନି। ବିଧାୟକ ଆସିଥିଲେ, ବିଧାୟକ ଯଦି ଆମର ସର୍ଭେ ରିପୋର୍ଟ ଯାଇଥିବ, କଲେକ୍ଟର ସାର୍ ଆସିଥିବେ, କଲେକ୍ଟର ସାର୍ ପରମିଶନ ଦେଇଥିବେ, ତହସିଲଦାର ପରିଷଦ ଦେଇଥିବେ, ଆର୍ ଆଇ ଦେଇଥିବେ, ତେବେ ସୁକିନ୍ଦା ତହସିଲ ଅନ୍ତର୍ଗତ ଦୁଧୁଝରି ପଞ୍ଚାୟତ ବୋତଲଣ୍ଡା ଜଙ୍ଗଲ ନଷ୍ଟ କରିଥିବା ଜନପ୍ରତିନିଧିଙ୍କ ଉପରେ ଏନଜିଟି କେବେ ପଦକ୍ଷେପ ନେବ ଓ ଦୁର୍ନୀତି ଦୂର ହେବ ତାହା ଦେଖିବାକୁ ବାକି ରହିଲା। ପ୍ରକୃତି ପ୍ରତି ବିପଦ ଆସୁଛି ବୋଲି ସେଥିପାଇଁ ଜଙ୍ଗଲ ଜମିରେ ପିଜୁଳି ଗଛ ଚାରା ରୋପଣ ହୋଇପାରିବ ନାହିଁ, ସେଥିପାଇଁ ଏନଜିଟି ଯାଜପୁର କଟକ ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ 1 କୋଟି ଟଙ୍କା ଜରିମାନା କରିଛନ୍ତି। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ।